ଦୁଃଖ ଭାଇ କ'ଣ କରୁଛ? କିଛି ନାହିଁ ଭାଇ, ତଳି ପକେଇବାକୁ ବେଡ୍ ପ୍ରସ୍ତୁତ କରୁଛି। ତମେମାନେ କୁଆଡ଼େ ଆସିଛ? ଇଆଡ଼େ ବୁଣିବା ଟାଇମ୍ ହେଇଗଲାନି ତ, ଏଇ ଜମି ଦେଖିବା ପାଇଁ ଆସିଥିଲୁ। ଆଉ ଆମେ ତ ଏପର୍ଯ୍ୟନ୍ତ ଧାନ ବୁଣାବୁଣି କରୁଛୁ, ତମେ କ'ଣ ତଳି ପକେଇକି ଅଧିକ ଧାନ ପାଇବ? ତମେ କେଉଁ ଦୁନିଆରୁ ଆସିଲ କି? ଏତିକି ଜାଣିନ ଯୁଗ ଯାଇ କେଉଁଠି ପହଞ୍ଚିଲାଣି? କଥାରେ ଅଛି ରୁଆ ଧାନ ଥୁଆ ପରା। ଏହିଭଳି ରହିଲେ ରୋଗ ପୋକ ଦାଉରୁ ରକ୍ଷା ମିଳିବ, ବିହନ କମ୍ ଖର୍ଚ୍ଚ ହେବ, ଅଧିକ ଅମଳ ହେବ। ଦୁଃଖ ଭାଇ, ଯଦି ଏତେ ଜାଣିଛ ଆମକୁ ଟିକେ ଶିଖେଇ ଦିଅ। ଆଉ ଶିଖେଇବି କ'ଣ, କେମିତି କରୁଛି ଆସ ଦେଖିବ। ଆଉ ଗୋଟେ ଏକର ଜାଗାରେ ତଳି ପକେଇବା ପାଇଁ କେତେ ଜାଗା ଦରକାର? ଏକ ଏକର ଜମିରେ ଚାଷ କରିବାକୁ ହେଲେ 10 ଡିସିମିଲ୍ ଜାଗା ତଳି ପକେଇବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଏକ ଏକର ଧାନ ଚାଷ ନିମନ୍ତେ କେତେ ଜମିରେ ତଳି ଘେରା ପ୍ରସ୍ତୁତ କରିବା ଆବଶ୍ୟକ? ଏକ ଏକର ଧାନ ଚାଷ ନିମନ୍ତେ 10 ଡେସିମିଲ୍ ଜମିରେ ତଳି ଘେରା ପ୍ରସ୍ତୁତ କରିବା ଆବଶ୍ୟକ। ଦୁଃଖ ଭାଇ, ଆଉ ଯେଉଁଠି ପାରି ସେଠି ପକାଇ ପାରିବା କି? ତଳି ପକାଇବାକୁ ହେଲେ ଯେଉଁଠି ପାଣିର ସୁବିଧା ଥାଏ ଆମେ ସେହି ଜାଗାରେ ହିଁ ପକାଇବାକୁ ପଡ଼େ। ନାଳ, କୂଅ, ପୋଖରୀ, ଉଠା ଜଳ ସେଚନ ପାଖରେ ପକାଇଲେ ଆମକୁ ସୁବିଧା ହୁଏ। ତଳି ପକାଇବାକୁ ହେଲେ ଜମିଟି ଉର୍ବର ହୋଇଥିବ, ମଧ୍ୟମ ଓ ଢିପ କିସମର ହୋଇଥିବା ଦରକାର। ତଳି ପକାଇବାକୁ ହେଲେ ସାଧାରଣତଃ 2 ପ୍ରକାର ପକାଇବାକୁ ହୁଏ, ଗୋଟିଏ ହେଲା ଶୁଖିଲା ଆଉ ଗୋଟିଏ କାଦୁଅ। ମୁଁ ବର୍ତ୍ତମାନ ଶୁଖିଲା ତଳିଘରା କରୁଛି, ତୁମମାନେ ଦେଖ। ମୁଁ ଗତକାଲି 3-4 ଓଡ଼ ହଳ କରି ତାକୁ ମାଟି ଗୁଣ୍ଡ କରିଦେଇଛି, ଆଉ ଘାସ ବାଛିଛି, ଆଜି ବେଡ଼୍ ପ୍ରସ୍ତୁତ କରୁଛି। ହଳ କରିସାରିଲା ପରେ 40-50 ଝୁଡ଼ି ଖତ, 12 କେଜି ସୁପର, 2 କେଜି ପଟାସ ଏକତ୍ର ମିଶାଇ ତାକୁ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କ ପାଇଁ ପ୍ରଶ୍ନ, ତଳି ଘେରାରେ କେତେ ପରିମାଣରେ ଖତ ଓ ସାର ପ୍ରୟୋଗ କରିବା ଉଚିତ? 10 ଡେସିମିଲ୍ ତଳି ଘେରାରେ ଗୋବର ଖତ 40-50 ଝୁଡ଼ି, ସୁପର ଫସ୍ଫେଟ୍ 12 କେଜି ଓ ପଟାସ ସାର 2 କେଜି ପ୍ରୟୋଗ କରିବା ଆବଶ୍ୟକ। ବର୍ତ୍ତମାନ ମୁଁ ବେଡ଼୍ ପ୍ରସ୍ତୁତ କରୁଛି। ଏଇ ଯେଉଁ ବେଡ଼୍ ତିଆରି କରୁଛୁ, ୟାର କିଛି ମାପ ଅଛି? ହଁ ଅଛି, ମୁଁ ଯେଉଁ ବେଡ଼୍ଟି ପ୍ରସ୍ତୁତ କରୁଛି 6 ଇଞ୍ଚ ଉଚ୍ଚତା, 3 ଫୁଟ ଚଉଡ଼ା ଅଛି। ଲମ୍ବା ତୁମ ଜମି ଅନୁସାରେ ଯେତେ କଲେ ବି ଚଳିବ। ଗୋଟେ ଏକର ଜାଗାରେ ବିହନ କେତେ ଦରକାର? ଏକ ଏକର ଜାଗା ପାଇଁ 20-25 କିଲୋ ବିହନ ଦରକାର ପଡ଼େ। ଆପଣମାନଙ୍କ ପାଇଁ ପ୍ରଶ୍ନ, 10 ଡେସିମିଲ୍ ଜମିରେ ତଳି ପକାଇବା ପାଇଁ କେତେ ଧାନ ବିହନ ଆବଶ୍ୟକ ହୁଏ? 20-25 କେଜି ଧାନ ବିହନ ଆବଶ୍ୟକ ହୁଏ। ପ୍ରସ୍ତୁତ ହୋଇଥିବା ତଳି ପଟିରେ 5 ସେଣ୍ଟିମିଟର ବ୍ୟବଧାନରେ ଗଜା ହୋଇଥିବା ଧାନକୁ ଆମେ ବୁଣିଦେବା। ବୁଣି ତ ସାରିଲେ ଏବେ 3 ଇଞ୍ଚ ବହଳରେ ମାଟି ଘୋଡ଼ାଇ ଦେବା। ତମେ ତ ଶୁଖିଲା ତଳି ଘେରା କଥା କହିଲ, ଆଉ କାଦୁଅ ତଳି ଘେରା କଥା ଟିକେ କୁହ। କାଦୁଅ ତଳି ଘେରା କରିବାକୁ ହେଲେ 3-4 ଓଡ଼ ହଳ କରି 4 ଦିନ ପାଣି ମଡ଼ାଇ ବାନ୍ଧିକି ପାଣି ରଖିବାକୁ ପଡ଼ିବ। ବିଶୋଧିତ ହୋଇଥିବା ବିହନକୁ ପାଣିରେ 24 ଘଣ୍ଟା ବୁଡ଼ାଇ ରଖିବାକୁ ପଡ଼ିବ। ପର ପର୍ଯ୍ୟାୟରେ ତାକୁ ପାଣିରୁ ଛାଣି 24 ଘଣ୍ଟା ପାଳ ଉପରେ ରଖି ବସ୍ତା ଘୋଡ଼ାଇ ରଖିଲେ ଶୀଘ୍ର ଗଜା ହୋଇଯିବ। ତାପରେ ଶୁଖିଲା ତଳି ଘେରା ପରି ଖତ ସାର ଆମେ ପକାଇଦେବା। ପୁଣି ଜମିଟିକୁ ହଳ କରି କାଦୁଅକୁ ମଇ ମାରି ସମତୁଲ କରିବାକୁ ପଡ଼େ। ତାପରେ ଶୁଖିଲା ତଳି ଘେରା ପରି ଖତ ସାର ଆମେ ପକାଇଦେବା। ଶୁଖିଲା ତଳି ଘେରା ପରି ପଟିଟି ପ୍ରସ୍ତୁତ କରି 3 ଫୁଟ ଚଉଡ଼ା, 4 ଇଞ୍ଚ ଉଚ୍ଚତା, ଜମି ଅନୁଯାୟୀ ଲମ୍ବା ପ୍ରସ୍ତୁତ କରିବେ। 2 ପଟି ମଧ୍ୟରେ 1 ଫୁଟ ଓସାର ନାଡ଼ି ରଖିବେ।
ପ୍ରସ୍ତୁତ ହୋଇଥିବା ତଳି ପଟିରେ 5 ସେଣ୍ଟିମିଟର ବ୍ୟବଧାନରେ ଗଜା ହୋଇଥିବା ଧାନକୁ ଆମେ ବୁଣିଦେବା। ଦୁଃଖ ଭାଇ, ଆଉ ଏଇ ତଳି ଘେରା ପକାଇ ସାରିଲାଠୁ ଆଉ କ'ଣ ହେବ କି? ଏଠି ଦେଖନ୍ତୁ, ଧାନ ବୁଣି ସାରିଲା ପରେ କିଛି ଦିନ ଆମେ ପାଣି ପକାଇ ଓଦା ରଖିବାକୁ ପଡ଼ିବ। ଯାହା ଟିକିଏ ବଢ଼ିଗଲେ 2-3 ଇଞ୍ଚ ଆମେ ତାକୁ ଠିଆ ପାଣି ରଖିବାକୁ ପଡ଼ିବ। ଏମିତି କଲେ ତଳିଟି ହୃଷ୍ଟପୃଷ୍ଟ ହୋଇ ବଢ଼େ। ରୋଗ ଦାଉରୁ ରକ୍ଷା କରିବାକୁ ହେଲେ ତଳିପଟିରେ 1200 ଗ୍ରାମ କାର୍ବୋଫୋରାନ ବା ତଳିରେ 600 ଗ୍ରାମ ଫୋରେଟ୍ ବ୍ୟବହାର କରିବାକୁ ପଡ଼ିବ। ତଳି ଉପାଡ଼ିବାର ସହଜ ପାଇଁ 10 କେଜି ଜିପ୍ସମ୍ ବ୍ୟବହାର କରିବାକୁ ପଡ଼େ। ଆପଣମାନଙ୍କ ପାଇଁ ପ୍ରଶ୍ନ, ତଳିପଟିର କିପରି ଭାବରେ ଯତ୍ନ ନେବା? ତଳି ପକାଇବାର 15 ଦିନ ପରେ 4 କେଜି ୟୁରିଆ ସାର ପ୍ରୟୋଗ କରାଯାଏ। ପୋକ ଦାଉରୁ ରକ୍ଷା ପାଇବା ପାଇଁ 1200 ଗ୍ରାମ କାର୍ବୋଫ୍ୟୁରନ ବା 600 ଗ୍ରାମ ଫୋରେଟ୍ ପ୍ରୟୋଗ କରିବା ଆବଶ୍ୟକ। ଏତେ କଥା ଭାଇ ତ ଜାଣିନଥିଲୁ ଆମେ, ଏଥର ଆଉ ଶିଖିଲୁ, ଆଉ ତଳି ପକାଇକି ଧାନ ରୋଇବୁ। ଠିକ୍ ଅଛି ଭାଇ, ତୁମେ କାମ କର, ଆମେ ଚାଲିଲୁ।